ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ଆପଣମାନେ ତ ଜାଣିଥିବେ, କାଲି ମିଟିଂ ହେଉଥିଲା, ମାନେ ଆଜି ଆମର ଫିଷ୍ଟ ହେବାର ଅଛି। ମୁଁ ସକାଳୁ ସକାଳୁ ବାହାରିକି ଆସି ବାଲେଶ୍ୱରରେ ପହଞ୍ଚି ଯାଇଥିଲି ଆଉ ମ୍ୟାଡ଼ାମଙ୍କ ସହିତ ଆସିକି ଇମାମି ଜଗନ୍ନାଥ ମନ୍ଦିର ପହଞ୍ଚିଗଲି। ଆମେ ଆସିବା ପାଇଁ ଟିକେ ଲେଟ୍ ଥିଲେ, ସେଥିପାଇଁ ବଳଭଦ୍ର ଭାଇ ଆମ ପାଇଁ ଆଗତୁରା ପ୍ରସାଦ ଆଣିକି ମଧ୍ୟ ରଖିଦେଇଥିଲେ। ତାପରେ ତାଙ୍କ ଘରକୁ ଆସି ଦେଖିଲାକୁ ଇଏ କ'ଣ, ଇଏ ତିନି ଜଣ ବସିକି ପୁରା ଫୁଲ୍ ସ୍ପିଡ଼ରେ କାମ କରିବା ପାଇଁ ଲାଗି Two ପଡ଼ିଛନ୍ତି। minutes ତାପରେ ମୁଁ later. ଭାବିଲି, ମୁଁ ଆକ୍ଚୁଆଲି ଫିଷ୍ଟକି ଆସିଛି ନା ପୁଅ ଦେଖାରେ ଆସିଛି? ରାଜା, ତୁ ଟେନସନ୍ ନା, ଏଇ ଭିଡ଼ିଓଟା ତୋ ଶ୍ୱଶୁର ଘର ପାଖକୁ ମୁଁ ଜେରକ ହେନେ ପହଞ୍ଚେଇ ଦେମି। ତୁ ତ ଜଇଁ ହେବାଟା ଫାଇନାଲ୍, ଏଠାରେ କୌଣସି ପ୍ରକାର ଡାଉଟ୍ ନାହିଁ। ତୁ ଖାଲି ଏମିତି ଜାରି ରଖ। ଆଉ ଏଇଟା ବି ଗୋଟେ ସତ କଥା, ଯେଠି ରାଜା ନାହିଁ, ସେଠି ଏଣ୍ଟରଟେନମେଣ୍ଟ ବି ନାହିଁ। ରାଜା ଏଠି ଅଛି ମାନେ ଏଣ୍ଟରଟେନମେଣ୍ଟ ହେଉଛୁ, ବାସ୍ ତାକୁ ଏନ୍ଜୟ କରିବା କଥା, ଆଉ କ'ଣ? ତାପରେ ଆମ ସିଆର ବିବେକ ଦାସ ଆସିକି ପହଞ୍ଚିଗଲେ। ତାପରେ ଆମ ଜଇଁ ପୁଅ ଫୁଲ୍ କନଭିନ୍ସ କରିବା ତାଙ୍କ ଲାଗି ପଡ଼ିଲେ, ଯେମିତି ସେ ଝିଅର ଭାଇ। ସେ ତାଙ୍କର ପାଞ୍ଚ ଜଣ ପଞ୍ଚାୟତ ବସେଇ ଦେଇଛନ୍ତି, ପୁଅ ଫାଇନାଲ୍ ହେବ ନା ହେବନି। ଆମର ଫିଷ୍ଟ କରିବା ସହ ଆଉ ଗୋଟେ ମଧ୍ୟ ମେନ୍ କାମ ଥିଲା କି ଆମେ ଇମାମିର ଯେ ଏଜିଏମ୍ ସାର୍ ଅଛନ୍ତି, ମନୋଜ କୁମାର ସାର୍, ତାଙ୍କୁ ଆମର ଗୋଟେ ଗିଫ୍ଟ ଦେବାର ଥିଲା। ସେ ଆମର ଫାର୍ଷ୍ଟ ସେମିଷ୍ଟାରର ମାନେ ଗୋଟେ ୱାନ୍ ମନ୍ଥର ଇଣ୍ଟର୍ନସିପ୍ କରିବା ପାଇଁ ସମସ୍ତଙ୍କୁ ଏକା ସହ ପରମିସନ୍ ଦେଇଥିଲେ। ସେଥିପାଇଁ ସାର୍ଙ୍କୁ ଯାଇଥିଲୁ ଆମେ ଗିଫ୍ଟ ଦେଇ। ସମସ୍ତେ ଯାଇକି ପ୍ରାୟ ଆମେ ପହଞ୍ଚି ଯାଇଥିଲୁ। ତାପରେ ପରମିସନ୍ ନେଇକି ଭିତରକୁ ଗଲୁ। ଫୋନ୍ ତ ଏଲାଉ ନଥିଲା କି ଭିଡ଼ିଓ କରିବା ପାଇଁ ପରମିସନ୍ ନଥିଲା। ତାପରେ ସେମାନେ ଗୋଟେ ଆମକୁ ୱେଟିଂ ହଲ୍ ଦେଲେ କି ସେଇଠି ୱେଟ୍ କର, ସାର୍ ତ ଡ୍ୟୁଟିରେ ଅଛନ୍ତି। ଡ୍ୟୁଟିରୁ ଆସିଲା ପରେ ବାସ୍ ସାର୍ଙ୍କୁ ଗିଫ୍ଟଟା ଦେଲୁ। Thank you so much sir, ଆପଣ ଆମକୁ ଏତେ ବଡ଼ ପରମିସନ୍ଟା ଦେଲେ ସମସ୍ତଙ୍କୁ ଏକା ସହ। ତାପରେ ସାର୍ଟିଫିକେଟ୍ ବି ଆମକୁ ପ୍ରୋଭାଇଡ଼ ହେଇଥିଲା। ତ ଏଇ ଗିଫ୍ଟଟା ଆମର ଚିନ୍ମୟ ବନେଇଥିଲେ, ବହୁତ ହି ଭଲ ହେଇଥିଲା ଗିଫ୍ଟଟା। ତାପରେ ଗୋଟେ ଫଟୋ ଉଠେଇଲୁ। ତାପରେ ସମସ୍ତେ ଏକା ସହ ପୁଣି ରିଟର୍ନ କଲୁ। ଆମର ରାଜା ହେଲା କ'ଣ କମେଡ଼ିଆନର ପ୍ରୋ ମ୍ୟାକ୍ସ। ଲାଇଫ୍ରେ ବି ଏମିତି ଛୋଟ ବଡ଼ କମେଡ଼ି ସବୁବେଳେ ହେବା ଦରକାର, ମଜାମସ୍ତି ସବୁବେଳେ ହେବା ଦରକାର। ପୁଣି କେବେ ଦେଖା ହେବ କେବେ ନାହିଁ, କହି ତ ହେବନି ନା। ବାସ୍, ଆହୁରି ତ ଦିନ ସାରା ଅଛି, ବହୁତ ମଜାମସ୍ତି ବି ହେଇଛି। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ମୁଁ ଆଉ ସବୁ କଭର୍ କରିବା ପାଇଁ ଟ୍ରାଏ କରିବି।